ଶୁଣାଇବି। ନାମ ତାର ମନୁଆ। ବହୁତ ଶିକ୍ଷଣୀୟ କାହାଣୀ। ହେଉ ଏବେ ମୁଁ କାହାଣୀଟି କହୁଛି, ତୁମମାନେ ଶୁଣ। ରାସ୍ତାରେ ବହୁତ ଗହଳି ଚହଳି। ଅଟୋରେ ବସିଛନ୍ତି ବୁଢା ମା ବାପା 2 ଜଣ। ଅଟୋବାଲା ବୁଢା ମା ବାପା 2 ଜଣଙ୍କୁ ପଚାରୁଛି, ଏ ମଉସା ଆଉ କେତେ ଦୂର ଯିବ? କେତେ ଦୂର ଆସିଲଣି? କେଉଁଠି ରଖିବି ଅଟୋ? ଆରେ ବାବୁ, ଏତେ ବ୍ୟସ୍ତ କାହିଁକି ହଉଛ? ଆଉ ଆଗକୁ ବଢା ଅଟୋ, ଆଗକୁ ଯା। ଯେଉଁଠି ମୋର ଘର ଆସିବ ମୁଁ କହିଦେବିନି? ମଉସା ପାଗଳ ହେଇଗଲ ନା କଣ? ଏତେ ଦୂର ଆଣିଲେଣି, ଆହୁରି କେତେ ଦୂର ଯିବ ମ? ଆରେ ବାବୁ, ମୁଁ କହୁଛି ପରା, ତୁ ବ୍ୟସ୍ତ ହୁଅନା ରେ। ତୁ ଆହୁରି ଟିକେ ଆଗକୁ ଯା, ମୁଁ କହିଦେବିନି? ତାପରେ ରିକ୍ସାବାଲା ଆହୁରି ଆଗକୁ ନେଲା। ରିକ୍ସା ଚଲେଇ ବିଚାରା ରିକ୍ସାବାଲା ଥକିଗଲାଣି। ବିଚାରୁଛି, ଜଣା ନାହିଁ ବୁଢା ବୁଢୀ 2ଟା କୁଆଡେ ଯିବେ? ତାଙ୍କର ଏ ସହରରେ କିଏ ଅଛନ୍ତି ନା ନାହିଁ? କାହା ଘରକୁ ଯାଉଛନ୍ତି? ଏତେ ଦୂର। ମତେ ତ ଲାଗୁନାହିଁ ତାଙ୍କର କିଏ ପୁଅ ଝିଅ ଥିବେ ବୋଲି। ପୋଷାକ ପତ୍ରରୁ ଜଣା ପଡୁଛି ଭାରି ଗରିବ ଘର ହେଇଥିବେ ନିଶ୍ଚୟ। କିନ୍ତୁ କଥାରୁ ଧରା ପଡୁଛି ଭାରି ଶିକ୍ଷିତ ଲୋକ, ଭାରି ନିଷ୍କପଟିଆ, ଭାରି ନିଶ୍ଚଳ ଲୋକ। ଏତେ ସୁନ୍ଦର କଥାବାର୍ତ୍ତା, ପ୍ରତ୍ୟେକ କଥାରେ କେତେ ସରଳତା, କେତେ ଚାଞ୍ଚଲ୍ୟ, କେତେ ସୁନ୍ଦର କଥା। ରିକ୍ସାବାଲା ପୁଣି ପଚାରୁଛି, ମଉସା କହିଲନି ତ, ଆଉ କେତେ ଦୂର ଯିବ? ଏଠାରେ ରଖିବି? ଆରେ ବାବୁ, ବ୍ୟସ୍ତ ହଉଛୁ କାହିଁକି? ଆଉ ଟିକେ ଆଗକୁ ବଢ, ମୁଁ କହିବିନି? କଣ ମଉସା, ଆପଣ ପାଗଳ ହେଇଗଲେ ନା କଣ? ପୁରା ସହରଟା ବୁଲେଇ ସାରିଲେଣି, ପୁରା ଟାଉନ ବୁଲେଇ ସାରିଲେଣି, ଆଉ କେତେ ଦୂର ଯିବ? ସକାଳ ଯାଇ ସଞ୍ଜ ହେବାକୁ ବସିଲାଣି। ମୁଁ ବି ଥକି ପଡିଲିଣି। ତମେ କଣ ଥକିନ ମଉସା? କହୁନ ମଉସା, କାହା ଘରକୁ ଯିବ? କୁଆଡେ ଯିବ? ମତେ ଟିକେ କହିବ? ବିଚାରୀ ବୁଢା ଆଉ କଣ କରିଥାନ୍ତା? କହିଲା, ଆରେ ବାବୁ, ଆଉ କଣ କହିବି? ମୋର ଘର ଆସିଲେ ତୁ ଆପେ ଜାଣିଯିବୁ ନା, କହିବାକୁ ଆଉ କଣ? ତୁ ଚାଲେ, ମୋର କଥା ଶୁଣେ, ଆଉ ଟିକେ ଆଗକୁ ବଢେ। ବିଚାରା ରିକ୍ସାବାଲା କହି ଥକିଗଲା। ତଥାପି 2 ବୁଢା ବୁଢୀ କେହି ବି କିଛି କହିଲେନି। ଭାବିଲା, ମାଉସୀକୁ ଟିକେ ପଚାରିବି। ମାଉସୀ, ମଉସା ତ କିଛି କହୁନାହାନ୍ତି। ତାଙ୍କର ଗୋଟିଏ ଜିଦି, ସିଏ ଆହୁରି ଆଗକୁ ଯିବେ। ତୁମେ ତ କୁହ, କାହା ଘରକୁ ଯାଉଛ ମ? ଆରେ ବାବୁ, ଯଦି ମଉସା କହୁନାହାନ୍ତି, ମୁଁ କଣ କହିବି? ମୁଁ ପରା ଏ ସହରରେ ପ୍ରଥମ। ମୁଁ କଣ ଏ ସହର ଦେଖିଥିଲି? ଆଉ କୁଆଡେ ଯିବା, କଣ କରିବା, କୋଉଠେ, ମୁଁ କେମିତି କହିବି? ମୁଁ କଣ ଏଡ୍ରେସ୍ ଜାଣିଛି? ବାବୁ, ତୁ କହିଲୁ, ତୋର ମଉସା କଥା ଶୁଣେ, ଆଉ ଟିକେ ଆଗକୁ ଚାଲେ, ଆପଣ ଛାଇ ଜାଣିଛୁ ବୋଲି। ମାଉସୀ ବି ସେଇ ଗୋଟିଏ କଥା କହୁଛନ୍ତି। ଆରେ ଯିବ କୁଆଡେ? ପୁରା ସାରା ସହର ବୁଲେଇ ସାରିଲେଣି। ମୁଁ କଣ ପାଗଳ ହେଇଛି ନା କଣ ମଉସା?
ଘରକୁ ଯିବି ନା ମୋର ଆଉ କିଛି କାମ ଧାମ ଅଛି? ମତେ ଯାହା ଲାଗୁଛି ତୁମେ ମତେ ପଇସା ଦବନି। ନ ଦେଲେ ନାଇଁ ମଉସା, ଚାଲ ରିକ୍ସାରୁ ଓହ୍ଲେଇ ପଡ। ମୁଁ ନା ଆଉ ଗୋଟିଏ କାହାକୁ ଧରିବି, କମ ସେ କମ ମୋର ତ 2 ପଇସା ଆସିବ। ଆରେ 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 ବାବୁ, ପାଗଳଟା ନା କଣ? ମୁଁ କଣ ତୋର ପଇସା ଖାଇଯିବି? ନାରେ ବାବୁ, ମୁଁ ତୋର ପଇସା ସବୁ ଦେଇଦେବି। ନାଇଁ ମଉସା, ତମେ ନା ପାଗଳ ହେଇଗଲାଣି। ଆରେ ପୁରା ସଞ୍ଜ ହୋଇ ଆସିଲାଣି, ଆଉ କେତେ ବାଟ ଯିବ? ଏଥର ମୁଁ ଗାଡି ରଖୁଛି ମଉସା, ମୁଁ ଆଉ ଦୂରକୁ ଯିବିନି। ହେଇ ପରା, ତୋର ଅଜାଣତାରେ ତ ଆଣି ତୁ ଗାଡିକୁ ଠିଆ କରିଦେଲୁଣୁ। ଚାଲ ଏଥର ଓହ୍ଲା। ଆରେ ଏତେ ବଡ ଆଶ୍ଚର୍ଯ୍ୟର କଥା ମଉସା, ଏଇଠିକି ଆସିବ ତମେ? ଏଇଠିକି ଆସିଛ? ହଁ ହଁ, ଏଇଠିକି ଆସିଛି। ଆରେ ମଉସା, ତମେ ଦେଖୁଛ କି ନାଇଁ କେତେ ବଡ ମହଲ, କେତେ ସୁନ୍ଦର ଉଆସ, କେତେ ସୁନ୍ଦର ଗାର୍ଡନ। ତୁମେ ଜାଣିଛ କାହା ଘରକୁ ଆସିଛ? ଆରେ ଆଉ କାହା ଘରକୁ ଆସିବି, ମୁଁ ପରା କଲେକ୍ଟର ଘରକୁ ଆସିଛି। ଆରେ ମଉସା, ଏ ତ କଲେକ୍ଟର ଘର। ଆରେ ସିଏ ତୁମ ପାଇଁ କଲେକ୍ଟର ଥିବ, କିନ୍ତୁ ମୋ ପାଇଁ ନୁହେଁ ରେ ବାବୁ। ଆରେ ମଉସା, କଣ ପାଗଳ ହେଇଗଲ ନା କଣ? ତମେ କଣ କାହାର ଅଭିଯୋଗରେ ଆସିଛ? କିଛି କୋର୍ଟ କଚେରୀର କାମ ଅଛି? କିଛି ଅଭିଯୋଗ ନେଇ ଆସିଛ? ଆରେ ବାବୁ, ତୁ କହିଲୁ ତୋର କେତେ ପଇସା ହେଲା? 200-300 ହେଲା କି? ଆରେ ମଉସା, ପାଗଳ ହେଇଗଲ ନା କଣ? ପୁରା ସହର ବୁଲେଇ ସାରିଲେଣି, ସକାଳ ହୋଇ ସଞ୍ଜ ଆସିଲାଣି, ସକାଳ ଯାଇ ସଞ୍ଜ ଆସିଲାଣି, ମତେ 300 ଟଙ୍କା। ଆରେ ବାବୁ, ମୁଁ କହିଥିଲି ବୋଲି ରାଗୁଛ ନା କଣ? କହୁନୁ କେତେ ଟଙ୍କା ହେଲା? ଦେଲ ମଉସା, ମୋର ପୁରା 3000 ଟଙ୍କା ହଉଛି। 3000 ଟଙ୍କା ଜଲ୍ଦି ଦିଅ। ଆରେ ବ୍ୟସ୍ତ ହଉଛୁ କାହିଁକି ବାବୁ, ମୁଁ ଦଉଛି ନା। ଏ ନେ। କେତେ ଟଙ୍କା ଦେଲ ମଉସା? ଏ ସବୁ ଖୁଚୁରା ଖୁଚୁରି 10 ଟଙ୍କିଆ, 20 ଟଙ୍କିଆ, 200 ଟଙ୍କିଆ, ଏସବୁ କଣ? ପୁରା ଖଡା ଖଡା ନୋଟ କାଢୁନ। ଆରେ ବାବୁ, ମୁଁ ପରା ଏଇ ଛୋଟ ଗୁଡା ରଖିଥିଲି, ନେଇଯା ନେଇଯା। ଦେଖିଲୁ ବାବୁ କେତେ ଟଙ୍କା ହେଲା? ଆରେ ମଉସା, ଆଉ 1000 ଟଙ୍କା କାଢ, ମୋର ପୁରା 3000 ଟଙ୍କା ହେଲାଣି। ପୁରା ସାହାରା ସହର ଇଣ୍ଡିଆ ବୁଲେଇ ସାରିଲେଣି। ଆଉ କଣ କହିବି? 2 ଘଣ୍ଟା କାଳ ତୁମକୁ ଧରି ବୁଲୁଛି, ମୋର ପୁରା 3000 ଟଙ୍କା ହେଲାଣି। ଆଉ ତୁ ରାଗୁଛୁ କାହିଁକି ବାବୁ? ଏଇ 2000 ଧରେ, ମୁଁ କିଛି ଦେଖୁଛି ପକେଟରେ ଅଛି କି ନାହିଁ। ମାଉସୀ ଜଣକ କହିଲେ, ମୁଁ ପରା ଜାଣିଛି ତୁମ କଥା, ତୁମେ ଏମିତି ସବୁବେଳେ କଞ୍ଜୁସ କରି ଆସିବ। ମୁଁ ପରା ଜାଣିଛି ଏମିତି କଞ୍ଜୁସି ହେଲେ ହବ। ସେଥିପାଇଁ ମୁଁ ତୁମ କଥା ଜାଣି ମୁଁ ମଧ୍ୟ ପର୍ସ ଧରି ଆସିଛି। ଏଇ ନିଅ, ଆଉ 1000 ଟଙ୍କା ନିଅ। ହଁ ଦେଖିଲ, ମାଉସୀ ଭାରି ଚାଲାକି, ମାଉସୀ କେତେ ଭଲ, କେତେ ସୁନ୍ଦର ଭାବରେ ମୋର ପଇସା ଫଟାଫଟ ଦେଇଦେଲେ। ଓହୋ, ଓ ମାଉସୀ, ମଉସା, ମୁଁ ଯାଉଛି। ଓ ତୁମମାନେ ତୁମର ଧ୍ୟାନ ଦବ। ଆଉ କୋଉଠିକି ଯିବ? ଏଇଠି ମୁଁ ତ ରଖିଦେଲି, ଆଗକୁ ଆଉ ତମେ ପଢିବ ନା ଏଇଠି ଠିଆ ହେଇଥିବ? ଆରେ ବାବୁ, ତୁ ଯା ଯା, ତୁ ଭଲରେ ଭଲରେ ଯା, ଆମେ ବି ଯାଉଛୁ। ଓହୋ ମଉସା, ଆଉ ତୁମେ ଘରକୁ ଯିବ? ଭାରି ମଉସା, ଭାରି ମାଉସୀ, ଭାରି ଭଲ ଲୋକ ତୁମେ। ମୋର ପଇସା ଦେଲ, ମୁଁ ଭାବିନଥିଲି କି ତୁମ ମାନେ ମୋର ପଇସା ଦବ ବୋଲି। ଯାହା ହଉ, ହେ ମା ମଙ୍ଗଳା, ମତେ ସାହା ହେଲ ମା। ମୁଁ ତ ଭାବିନଥିଲି ଏ ମଉସା ମାଉସୀ ଦୁହେଁ ମୋର ପଇସା ଦେବେ ବୋଲି,
କିନ୍ତୁ ସତରେ ମାଉସୀ ମଉସା ତମେ ଭାରି ନିଷ୍କଟିଆ ଲୋକ, ଭାରି ଭଲ, ଭାରି ନିଶ୍ଚଳ ଲୋକ। ହଉ ମାଉସୀ ତୁମକୁ ପ୍ରଣାମ କରୁଛି, ମୁଁ ଆସୁଛି। ହରେ ବାବୁ, ଭଗବାନ ତୋର ମଙ୍ଗଳ କରନ୍ତୁ। ଏତେ ବଡ ସାହାଯ୍ୟ ଯେ କଲୁ ତୁ ଆମର। ହେଉ ବାବୁ, ତୋର ଧ୍ୟାନ ନେବୁ, ଆମେ ଆସୁଛୁ। ତାପରେ ରିକ୍ସା ବାଲା ପଳେଇଛି। ମଉସା ମାଉସୀ ଦୁହେଁ ଯାଇ ହଠାତ୍ ଗେଟକୁ ଖଟଖଟଉଛନ୍ତି। ଚୌକିଦାର ଆସି କହିଲା, ଆରେ ରୁହ ରୁହ, ତୁମେ ଦୁଇ ଜଣ କିଏ? କେଉଁଠୁ ଆସିଛ? ନାମ ତ କହୁନ, ତୁମର ନାମ କଣ? କାହା ସହିତ ମିଶିବ? କି କାମ ଅଛି? କି ଅଭିଯୋଗ ନେଇ ଆସିଛ? କହୁନ। ଆରେ ବାବୁ, ଆଗ ତ ଗେଟ୍ ଖୋଲେ, ପଛେ କହିବୁ। ଆଗ ଗେଟ୍ ଖୋଲେ, ଆମେ ଯିବୁ ଟିକେ ବିଶ୍ରାମ କରିବୁ, ତାପରେ ଯାଇ ତତେ ସବୁ କଥା କହିବୁ। ତୁମର ତ ଭାରି ସାହସ ମୁଁ ଦେଖୁଛି। ଆମେ ବିନା ପରମିଶନରେ କାହାକୁ ବି ଛାଡୁନୁ। ଆମ ବାବୁଙ୍କର ବିନା ପରମିଶନରେ ଆମେ କାହାରିକି ଛାଡିବୁନି। ତୁମର ତ ଭାରି ସାହସ ଦେଖୁଛି। ଏକ ତ ବୁଢା ବୁଢୀ, ଦୁଇରେ ଦେଖା ଯାଉଛି କୋଉଠୁ ଗୋଟେ ଗାଁରୁ ଧାଇଁ ଆସିଛ। ଗୋଟେ ଗାଉଁଳିଆ ଲୋକ, ଏବେ କହୁଛ ଆମ ବାବୁଙ୍କ ସହିତ ମିଶିବା ପାଇଁ। ଆରେ ବାବୁ, କଣ ଗାଁରେ ଥିବା ଲୋକ ଆଉ ସେଠିକି ଆସୁନାହାନ୍ତି ନା ସହର ବାଲା ଲୋକମାନଙ୍କ ସହିତ ମିଶୁନାହାନ୍ତି? ସତ ଯେ ମଉସା, ତୁମେ ବିନା ପରମିଶନରେ ଆମର ଏ ଘରକୁ କିପରି ଆସିବ? ଆରେ ମୁଁ ସେତେବେଳେ କହୁଛି ମୁଁ ଘରକୁ ଯିବି, ମତେ ଟିକେ ବିଶ୍ରାମଗାର ପାଖରେ ଟିକେ ବସେଇ ଦିଅ। ଗଛ ପାଖରେ ବସେଇ ଦିଅ। କେତେ ବଡ ଗାର୍ଡେନ ପଡିଛି, କେତେ ଘର ଅଛି। ହଁ ହଁ, ହଉ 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 ହଉ, ଏଇଟା ହଉଛି ଆମ ବାବୁଙ୍କର ବିଶ୍ରାମ ଘର। ଏଇଠି ଯିଏ ବି ଆସନ୍ତି ଏଇଠି ବସନ୍ତି। ଏଇଠି ତୁମେ ଦୁହେଁ ବସ। ଏଇ ତ କଥା। ମୁଁ ତ ତୁମକୁ କେତେବେଳୁ ବୁଝଉଛି। ମୁଁ କଣ କହୁଛି ମୁଁ ତୁମ ବାବୁଙ୍କ ଘରକୁ ଯିବି? ଆରେ ମୁଁ ଯେତେବେଳେ ତୁମ ବାବୁଙ୍କ ଘରକୁ ଯିବି ତୁ ନିଜେ ଦେଖିବୁନି? ଆରେ ମଉସା, ତମେ କି ଅଭିଯୋଗରେ ଆସିଛ? କଣ ପାଇଁ ଆସିଛ? ମତେ କଣ ଦିଅ ନିଆ? ତୁମକୁ ବିଶ୍ରାମଗାରରେ ବସ, ଆଉ ଦିଅ ଦିଟା ପାଣି ଟିକେ ପିଅ। ଟିକେ ମୋ ମୁଣ୍ଡ ଶାନ୍ତ ହେଇଗଲେ ତୁମେ ମତେ ସବୁ କିଛି ଖୋଲି କହିବ। ଆରେ ବାବୁ, ମୁଁ କିଛି ଖୋଲି କହିବା ଦରକାର ନାହିଁ, ତୁ ଆପଣା ଛାଏ ଜାଣିଯିବୁନି। ହଉ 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 ମଉସା, ହଉ ମଉସା, ହେଇ ପାଣି ପିଅ। ମାଉସୀ, ତୁମେ ବି ପାଣି ଟିକେ ପିଅ। ଏତେ ଦୂରରୁ ଆସିଛ, ଯାହା ହଉ ରେ ପୁଅ, ଟିକେ ପାଣି ମିଳିଲେ ମତେ ଭାରି ଶାନ୍ତ ଲାଗିଲା। ଏଇ ନେ, ତୁ ଯା, ମୁଁ ବସିଛି। ହଉ ମଉସା, ଆପଣ ଦୁହେଁ ବିଶ୍ରାମ କର, ମୁଁ ଆସୁଛି। ଯେତେବେଳେ ଆମର ବାବୁ ଆସିଯିବେ ସେତେବେଳେ ମୁଁ ତୁମକୁ କହିବି। ହଁ ବାବୁ, ତୁମର ବାବୁ କେତେଟାକୁ ଆସିବେ? ଆରେ ଏବେ ତ 6:30 ହୋଇ ଆସିଲାଣି, 7ଟାକୁ ନିଶ୍ଚୟ ଆସିଯିବେ। ହଁ, ଆଉ ଅଧଘଣ୍ଟା ପରେ ଆସିଯିବେ। ହଉ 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 ବାବୁ, ତୁ ଯା, ଆମେ ଦୁଇ ଜଣ ବୁଢା ବୁଢୀ ବିଶ୍ରାମ କରୁଛୁ। ଚୌକିଦାର ଚାଲି ଯାଇଛି। ଦୁହେଁ ବୁଢା ବୁଢୀ ଦୁହେଁ ବିଶ୍ରାମ ଘରେ ବସି ବିଶ୍ରାମ ନଉଛନ୍ତି। ବୁଢା ବୁଢୀର ମୁହଁକୁ ଚାହିଁ ଦେଖୁଛି। ଆହେ, କଣ ହେଲା? ଏତେ ହସୁଛ ଯେ? ତମ ମୁହଁରେ ତ ବହୁତ ଚଞ୍ଚଳତା, ତମ ମୁହଁରେ ତ ବହୁତ ସରସତା। କଣ ହେଲା ଏତେ ଖୁସି? ଏତେବେଳ ପର୍ଯ୍ୟନ୍ତ ତ ପାଣି ଟୋପାଟେ ମିଳିନଥିଲା,
ଭାରି ହସ। ଆହେ କାହିଁକି ହସିବିନି କହିଲ? ମୁଁ ପରା ମା, ତୁମେ ସିନା ବାପ। ବାପ କଣ ଜାଣିବ ସନ୍ତାନର ସୁଖ କଣ? ମୁଁ ପରା ମା, ତାକୁ ଗର୍ଭରେ ଧରି ଜନ୍ମ ଦେଇଛି 10 ଦିନ 10 ମାସ। ସେଥିପାଇଁ ମୁଁ ମୋ ପୁଅର ସବୁ ଖୁସି ଦେଖିପାରୁଛି। ତୁମେ କଣ ଦେଖିନ? ଦେଖ କେତେ ସୁନ୍ଦର ଘର, କେତେ ସୁନ୍ଦର ମହଲ, ଚିକଣିଆ ଚିକଣିଆ ପଥର, କେତେ ସୁନ୍ଦର ଫୁଲ ବଗିଚା, କେତେ ସୁନ୍ଦର ରଙ୍ଗ ବେରଙ୍ଗର କେତେ ଫୁଲ। ଆହେ ଦେଖିଲ ପାଣି ଗୋଡା କୋଉଠୁ ଝରି ପଡୁଛି ଦେଖିଲ? ଠିକ ଫୁଲରେ ପଡୁଛି ହୋ। ପୁରା ଛୋଟ ଛୋଟ ସୁନ୍ଦର ସୁନ୍ଦର ଘାସ, ସୁନେଲି ସୁନେଲି ପ୍ରଜାପତି, କେତେ ସୁନ୍ଦର ଲାଗୁଛି ଦେଖିଲ? ହଁ ହଁ, ତମେ ଦେଖ, ଏଇ ସହରିଆ ଲୋକମାନଙ୍କର ସହରିଆ ବୁଦ୍ଧି। ଏଇଗୁଡା ସବୁ ନ୍ୟାଚୁରାଲ ନାହିଁ, ଏଇଗୁଡା ସବୁ ପ୍ରାକୃତିକ ନାହିଁ। ପ୍ରାକୃତିକ ତ ଆମ ଗାଁରେ ଅଛି। ଆମ ଗାଁର ଜଙ୍ଗଲ, ଘାସ ବୁଦା, ଆମ୍ବ ତୋଟା, ପଣସ ତୋଟା, ଖଜୁରୀ ତୋଟା, କେତେ ସୁନ୍ଦର। ଆମ ଗାଁର ଆମକୁ ଭଲ ଲାଗୁଛି। ଏଇ ସହରିଆ ମାନଙ୍କର ସବୁଥରେ ପଇସା, ସବୁଥରେ ପଇସା ଖର୍ଚ୍ଚ। ଦେଖିଲ ଏତେ ସୁନ୍ଦର ସଜିଛି, କେତେ କେତେ କରୋଡ଼ ଟଙ୍କା ସରିଥିବ ଏଥିରେ, କେତେ ଲକ୍ଷ ଲକ୍ଷ ଟଙ୍କା ସରିଥିବ। ଏସବୁ କରିବା କଣ ଦରକାର ଥିଲା? ଆହେ ତମକୁ କଣ ଜଣା? ମୋ ପୁଅ ଏତେ ବଡ ଲୋକ ହେଲା ବୋଲି ତମକୁ କଣ ଜଳନ ହଉଛି? ଆହେ ମତେ କଣ ପାଇଁ ଜଳନ ହବ କହିଲ? ଆଉ ନାହିଁ ତ କଣ, ମୋ ପୁଅ ଯାହା କଲା କରୁ, ତମକୁ କଣ ପାଇଁ? ତୁମ ମୁଣ୍ଡ କଣ ପାଇଁ ବିନ୍ଧୁଛି? ଆରେ ମୋ ମୁଣ୍ଡ କଣ ପାଇଁ ବିନ୍ଧିବ କହିଲ? ହଉ ତମ ପୁଅର ଖୁସିରେ ତମେ ଖୁସି ହୁଅ। ଏବେ ଆପଣ ଜାଣିଯିବନି, ପୁଅଟି ସିନା ଭଲ, ବୋହୁଟା କଣ ନିଜର। ଆହେ ମୋର ଲକ୍ଷ୍ମୀବନ୍ତିଆ ବୋହୁକୁ ତମେ କାହିଁକି ଅଗାଳି ଦଉଛ? ଘରେ ନ ବସୁଣୁ ବୋହୁଟା ବିରୁଦ୍ଧରେ କେତେ କଣ କହିଦେଲଣି। ବିଚାରା ବୋହୁଟା ଯଦି ଶୁଣିବ କଣ କହିବ କହିଲ? ଆରେ ତମ ବୋହୁ ଏଇଠି ଥିଲେ ତ କହିବ, ତମ ବୋହୁ ପରା ପୁଅ ସହିତ ବୁଲିବାକୁ ଯାଇଛି। ଆରେ ଯାଉ, ମୁଁ ତ ପୁଣି ତମ ସହିତ ବୁଲିବାକୁ ଆସିଛି। ମୋ ବୋହୁ ଯଦି ପଳେଇଲା କଣଟା ଖରାପ ହେଇଗଲା କହିଲ? ତମର ଯୋଉ କଥା ନା ସବୁ ଥରେ ଅଲଣିଆ କଥା, ମତେ ସେଥିପାଇଁ କିଛି ଭଲ ଲାଗେନି। ଘରେ ନ ପଶୁଣୁ ମୋ ବୋହୁ ନାଁରେ ଏତେ ବିରୋଧ କଲଣି, ଆଉ ଘରେ ପଶିଲେ କଣ ନ କରିବ। ଛି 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 ଛି, ତୁମ କଥା ମତେ ଟିକେ ବାଗ ଲାଗୁନାହିଁ ହୋ। ଆରେ ମନୁଆ ବୋଉ, କଣଟା କହିଦେଲି ଯେ ମୋ ଉପରେ ଏତେ ରାଗୁଛ କହିଲ? ଆଉ କଣ କହିବି? ମୋ ପୁଅଟା ବିରୁଦ୍ଧରେ ଏତେ କହିଦେଲଣି, ମତେ ଭଲ ଲାଗୁଛି? ମୋ ବୁଢୀ ମାଟା କେତେ ଦୂରରୁ ଆସିଛି ପୁଅର ମୁହଁକୁ ଟିକେ ଦେଖିବା ପାଇଁ, ନାତି ନାତୁଣୀକି ଟିକେ ଦେଖିବି, ମୋ ବୋହୂକୁ ଟିକେ ଦେଖି ଖୁସି ହେବି। ଘର ପାଦ ନ ଦଉଣୁ ମୋ ବୋହୂର ବିରୁଦ୍ଧରେ ଏତେ କଥା କହିଲଣି, ମୋ ମୁଣ୍ଡଟା ପୁରା ବିନ୍ଧି ଗଲାଣି। ହଉ ମନୁଆ ବୋହୂ, ମତେ କ୍ଷମା କରିଦିଅ, ଆଉ ମୁଁ କିଛି କହିବିନି। ଏଇ ଟିକେ ପାଣି ନିଅ ଆଉ ବସ। ଏଇ ତ କଥା, ତୁମେ ବି ପାଣି ଟିକେ ପିଇଦିଅ, ଆଉ ମୁହଁଟାକୁ ଚଞ୍ଚଳ କର, ଟିକେ ହସ। ନାତି ନାତୁଣୀ ଆସିଲେ ଟିକେ ଭଲ ଭଲ କଥା କହିବ, ମିଠା ମିଠା କଥା କହିବ। ପୁଅ ବୋହୂ ଘରେ ରହିବା 8-10 ଦିନ, ତାପରେ ଯିବା। ଆଉ କଣ 8-10 ଦିନ? ଆରେ 8-10 ମିନିଟ ବସିଲେ ବହୁତ ବଡ କଥା। ଦେଖିଲ ସବୁବେଳେ ସେହି ଟାହି ଟାପରା କଥା, ମତେ ତମ କଥା ଟିକେ ବି ବାଗ ଲାଗୁନି। ଜାଣିଲ ମନୁଆ ବା,
ବାପା ଦେବାନି। ଏମିତି କଲେ ସିନା ଆମକୁ କିଏ ଭଲ ପାଇବ। ଆରେ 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 ମନୁଆ ପାଗଳ ହେଇଗଲୁ ନା କଣ? ତୋର ପୁଅ ବୋଉ ପାଖରେ ତୁ